দেখ পিলা মানে আজি আমি এই ভিডিঅ'ৰে আলোচনা কৰিব প্লছ টু ছেকেণ্ড ইয়ৰ আৰ্টছ ইকনমিক্সৰ অ'কে ইউনিট ৱানৰ তিশ টি এম চিকু কোৱশ্চিন্ আনচৰ আমি ডিছকচন কৰা ইউনিট ৱানৰ যোনটাক অঁ আমাৰ ইণ্ট্ৰডক্টৰী মাইক্ৰ' ইকনমিক্স উপক্ৰমিক ব্যস্ত অৰ্থনীতি তিৰিছ টি টি এম চিকু ପ୍ରଶ୍ନ ଆମେ ଆଲୋଚନା କରିବା ଓକେ ଦେଖ ପିଲାମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏହି ଚ୍ୟାନେଲ ସି ଏଚ୍ ଏସ୍ସି ଲର୍ଣ୍ଣିଂ ପୁପ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆରମ୍ଭ କରିବା ୟୁନିଟ୍ ୱାନର ପ୍ରଥମ ଏମ୍ସି କ୍ୟୁ ପ୍ରଶ୍ନ ଦେଖ ପିଲାମାନେ ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ ଓକେ ଅପସନ୍ ଗୁଡ଼ିକ କ'ଣ ଦେଲା ନା ମାର୍ଶାଲ ଆଡ଼ାନ୍ ସ୍ମିଥ୍ କେନ୍ସ ରବିନ୍ସ ଓକେ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ହେବ ରବିନ୍ସ ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟନ୍ଧୀୟ ପ୍ରବନ୍ଧର ରଚୟତା ହେଉଛନ୍ତି ରବିନ୍ସ ଅଟନ୍ତି ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ନିମକ୍ତ କେଉଁଟି ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ ଓକେ ମାଇକ୍ରୋ ଇକୋନୋମିକ୍ସର ପରିସରରେ କି ଯାଉଛି ନା ଅପସନ୍ ଗୁଡ଼ିକ କ'ଣ ଅଛି ନା ଉପଭୋକ୍ତାଙ୍କ ଆଚରଣ ସାମୂହିକ ଚାହିଦା जातीय आय सामूहिक विनिक पहिला सामूहिक चाहिदा जातीय आय सामूहिक ना विनिक इकोनोमिक्र परिसरभुक्त ओके किंतु आम जो रहिला उपभोक्ता आचरण ऑप्शन ए उपभोक्ताको आचरण इन्चि कन्सि अर्थनीतिर परिसरभुक्त अटे सठिक उत्तर हे ऑप्शन ए উপভোকাং আচৰণ অকে পৰৱৰ্তী প্ৰশ্ন দেখ পিলা মানে তিনি নম্বৰ প্ৰশ্ন অৰ্থশা কি নৈৰাশ্য বিজ্ঞান বুলি সমালোচনা কৰিলে অপশন কণ অঁ অপশন কণ অঁ ন আষ্টল ৰসকন চোম্পেটৰ মাৰ্চল অ'কে সঠিক উত্তৰ কণ হ'ব পিলা মানে সঠিক উত্তৰ হ'ব অপশন বি ৰসিন রসকিন হচ্ছেন অর্থশাস্ত্রৈরাশ্য বিজ্ঞান বিজ্ঞান বলে সমালোচনা করে মনে রক পেন পরবর্তী প্রশ্ন দেখ পিলা মানে অর্থশাস্ত্রে প্রথমে ব্যটি ও সমষ্টি অর্থশাস্ত্র বিভক্ত করে ওকে অপশন গুড়ি না অ্যা আডান স্মিথ মারসাল কেঞ্স ওকে সঠিক উত্তর কম হব পিলা মানে সঠিক উত্তর হব অপশন এ রাগনার ফ্রিক্স ଆର୍ ଫ୍ରିକ୍ସ୍ ତାଙ୍କ ନାଁ ହେଉଛି ଆର୍ ଫ୍ରିକ୍ସ ଏଫ୍ଆର୍ଆଇସି ଏଚ୍ ଆର୍ ଫ୍ରିକ୍ସ ରାଗନାର୍ ଫ୍ରିକ୍ସ ପ୍ରଥମେ କ'ଣ କରିଥିଲେ ନା ଅର୍ଥଶାସ୍ତ୍ରକୁ ବ୍ୟଷ୍ଟି ଯେଉଁଟାକି ମାଇକ୍ରୋ ଇକୋନୋମିକ୍ସ ଆଉ ମୋ ଇକୋନୋମିକ୍ସ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ପାଞ୍ଚ ନମ୍ବର ପ୍ରଶ୍ନ ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ ଓକେ ଅପସନ୍ ଗୁଡ଼ିକ ଦେଇଛି ଆମର ନା ସମ୍ବଳର ବିକଳ୍ପ ବ୍ୟବହାର ମାନବୀୟ ଅଭାବ ଅସୀମ ସୀମିତ ସମ୍ବଳ ଉପରୋକ୍ତ ସମସ୍ତ ଓକେ ସଠିକ୍ ଉତ୍ତର କ'ଣ ହେବ ନା ଏ ସବୁଗୁଡ଼ିକ ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ସମ୍ବଳର ବିକଳ୍ପ ବ୍ୟବହାର ମାନବୀୟ ଅଭାବ ଅସୀମ ଏବଂ ସୀମିତ ସମ୍ବଳ ସବୁ ଗୁଡ଼ାକ ହେଉଛି ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ମନେ ରଖ ପିଲାମାନେ ସଠିକ୍ ଉତ୍ତର ହେବ ଅପସନ୍ ଡି ଉପରୋକ୍ତ ସମସ୍ତ ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଛଅ ନମ୍ବର ପ୍ରଶ୍ନ ଆଡ଼ାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା ବୋଲି କୁହାଯାଏ ଓକେ ଅପସନ୍ ଗୁଡ଼ିକ କ'ଣ ଅଛି ନା ଅଭିବୃଦ୍ଧି ସଂଜ୍ଞା ସମ୍ପଦ ସଂଜ୍ଞା କଲ୍ୟାଣକାରୀ ସଂଜ୍ଞା ସ୍ୱଳ୍ପତା ସଂଜ୍ଞା ଓକେ ମନେ ରଖ ପିଲାମାନେ ଆଡ଼ମ୍ ସ୍ମିଥ୍ଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ ସମ୍ପଦ ସଂଜ୍ଞା ବୋଲି କୁହାଯାଏ ଅପସନ୍ ବି ହେଉଛି ସଠିକ ଉତ୍ତର ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ସାତ ନମ୍ବର ପ୍ରଶ୍ନ କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ ଓକେ आ, पिगु ना ना मार्शल रोबिन्स ना एडम स्मिथ ओके सठिक उत्तर हे बी मार्शल मार्शल मर्शाल कल्याणकारी संज्ञार प्रवर्तक ओके पर्वर्ती प्रश्न देख पहिला म आठ नम्बर प्रश्न अर्थशास्त्र र जनक काहाको फादर अफ इकोनोमिक अर्थशास्त्र जनक काहाको कु अप्सन देला केन्स मार्शल एडम स्मिथ रबिन्स ओके ସଠିକ ଉତ୍ତର ହେବ କ'ଣ ନା ଅପସନ୍ ସି ଆଡାନ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କୁହାଯାଏ ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖପାରିଲା ନଅ ନମ୍ବର ପ୍ରଶ୍ନ ଅର୍ଥଶାସ୍ତ୍ରର କେଉଁ ବିଜ୍ଞାନ ଅଟେ ଓକେ ସାମାଜିକ ନା ଭୌତିକ ନା ପ୍ରାକୃତିକ ନା ଉପରୋକ୍ତ ସମସ୍ତ ଓକେ ସଠିକ୍ ଉତ୍ତର ହେବ ଅପସନ୍ ଏ ସାମାଜିକ ବିଜ୍ଞାନ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଅଟେ ଓକେ ଦଶ ନମ୍ବର ପ୍ରଶ୍ନ ଦେଖ ପିଲାମାନେ ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ ଓକେ ଅପସନ୍ ଗୁଡ଼ିକ କ'ଣ ଅଛି ନା ସ୍ୱଳ୍ପତା ଓ ମନୋନୟନ ସ୍ୱଳ୍ପତା ଓ ଅଭିବୃଦ୍ଧି ସ୍ୱଳ୍ପତା ଓ ଜନକଲ୍ୟାଣ ଉପରୋକ୍ତ ସ୍ୱଳ୍ପତା ଓ ମନୋନୟନ ଉପରେ ପର୍ଯ୍ୟବସିତ କି ନା ରବିନ୍ସଙ୍କ ସଂଜ୍ଞା ଓକେ ଦେଖ ପିଲାମାନେ ଏଗାର ନମ୍ବର ପ୍ରଶ୍ନ निुक्त के समष्टि अर्थनीतिसह सम्पृक्त ओके मो इकनोमिस के सम्पृक्त देख पहिला अप्सन ना अभोक्ता आय ज आय उपभोक्ताको चाहिदा तत्व उपभोक्ताको प्रकृति तत्व ओके सठिक उत्तर कम हाम्रा सठिक उत्तर हे अप्सन बी ଜାତୀୟ ଆୟ ଆମର ହେଉଛି ଜାତୀୟ ଆୟଟା ହେଉଛି କଣ ନା ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ କିନ୍ତୁ ଉପଭୋକ୍ତାଙ୍କ ଆୟ ଉପଭୋକ୍ତାଙ୍କ ଚାହିଦା ତତ୍ତ୍ୱ ଉପଭୋକ୍ତାଙ୍କ ପ୍ରକୃତି ତତ୍ତ୍ୱ ଇଏ ହେଉଛି କଣ ନା ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଉତ୍ପାଦନ ସମ୍ଭାବ୍ୟତା ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି କଣ ଓକେ ସଠିକ ଉତ୍ତର ହେବ କ'ଣ ନା ସଠିକ ଉତ୍ତର ହେବ ଅପସନ୍ ଏ ରୂପାନ୍ତରଣ ରେଖା ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି ରୂପାନ୍ତରଣ ରେଖା ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର ଅପସନ୍ କ'ଣ ଅଛି ନା ଉପଭୋଗ ନା ଅଭାବ ନା ସଞ୍ଚୟ ନା ବିନିଯୋଗ ଓକେ ସଠିକ୍ ଉତ୍ତର କ'ଣ ହେବ ସଠିକ୍ ଉତ୍ତର ହେବ ଅପସନ୍ ସି ସଞ୍ଚୟ ସଞ୍ଚୟ ହେଉଛି କ'ଣ ନା ଅର୍ଥନୈତିକ ଉନ୍ନତିର ଆଧାର ଓକେ ତ କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ ଓକେ ଅପସନ୍ କ'ଣ ଅଛି ନା ସମ୍ବଳର ସୁଲଭତା ସମ୍ବଳର ବିନିଯୋଗ ସମ୍ବଳର ସ୍ୱଳ୍ପତା ଉପରୋକ୍ତ ସମସ୍ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ସଠିକ୍ ଉତ୍ତର ହେବ ଅପସନ୍ ସି ସମ୍ବଳର ସ୍ୱଳ୍ପତା ସମ୍ବଳର ସ୍ୱଳ୍ପତା କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ପନ୍ଦର ନମ୍ବର ପ୍ରଶ୍ନ ନିରକ୍ତ ମଧ୍ୟରୁ କେଉଁଠି ସମ୍ପଦର ବୈଶିଷ୍ଟ୍ୟ ନୁହେଁ ଉପଯୋଗିତା ନା ଉପକାରିତା ନା ସ୍ୱଳ୍ପତା ନା ବିକ୍ରୟ ଯୋଗ୍ୟତା ଓକେ ସଠିକ୍ ଉତ୍ତର କ'ଣ ହେବ ନା ସଠିକ ଉତ୍ତର ହେବ ଅପସନ୍ ଏ ଉପଯୋଗିତା ନା ଉପଯୋଗିତା ଏମାନଙ୍କ ମଧ୍ୟରେ ଉପଯୋଗିତା କ'ଣ ନା ସମ୍ପଦର ବୈଶିଷ୍ଟ୍ୟ ନୁହେଁ କିନ୍ତୁ ଉପକାରିତା ସ୍ୱଳ୍ପତା ବିକ୍ରୟଯୋଗିତା ଇଏ ହେଉଛି କ'ଣ ନା ସମ୍ପଦର ବୈଶିଷ୍ଟ୍ୟ ଅଟେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଷୋହଳ ନମ୍ବର ପ୍ରଶ୍ନ ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ ଓକେ ସଠିକ୍ ଉତ୍ତର ହେବ କ'ଣ ହେବ ସଠିକ ଉତ୍ତର ହେବ ଅପସନ୍ ବି ସ୍ଥିରତା ରହେ ଓକେ ସତର ନମ୍ବର ପ୍ରଶ୍ନ ଦେଖ ପିଲାମାନେ ନିର୍ଣ୍ଣକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ ଅପସନ୍ କ'ଣ ଅଛି ନା ଉପଯୋଗିତା ଓ ଉପାଦେୟତା ଭିନ୍ନାର୍ଥବୋଧକ ଅଟେ ଉପଯୋଗିତାର ସଠିକ ପରିମାପ ସମ୍ଭବ ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ ଉପଯୋଗିତା ବ୍ୟକ୍ତିନିଷ୍ଠ ସଠିକ ଉତ୍ତର କ'ଣ ହେବ ନା ଅପସନ୍ ବି ଓକେ ଉପଯୋଗିତାର ସଠିକ ପରିମାପ ସମ୍ଭବ ଇଏ ହେଉଛି କ'ଣ ନା ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ ଓକେ ପରବର୍ତ୍ତୀ ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା କ'ଣ ଅପସନ୍ କ'ଣ ଅଛି ନା ପୁଞ୍ଜି ବିନିଯୋଗ ନା ପୂର୍ଣ୍ଣ ନିୟୋଜନ ନା ସଞ୍ଚୟ ନା ମନୋନୟନ ଓକେ ସଠିକ୍ ଉତ୍ତର ହେବ ସଠିକ ଉତ୍ତର ହେବ ଅପସନ୍ ଡି ଓକେ ମନୋନୟନ ଇଏ ହେଉଛି କ'ଣ ମୌଳିକ ଅର୍ଥନୈତିକ ସମସ୍ୟାଟା ହେଲା ମନୋନୟନ ଚଏସ୍ ଯାହାକୁ କୁହାଯାଉଛି ଉଣେଇଶ ନମ୍ବର ପ୍ରଶ୍ନ ଦେଖ ନିଉଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ ଏହା ପ୍ରକୃତିର ମୁକ୍ତ ଅବଦାନ ପର୍ଯ୍ୟାପ୍ତ ଯୋଗାଣ ବିନିମୟ ମୂଲ୍ୟଯୁକ୍ତ ବିନା ଦାମ ପ୍ରଦାନରେ ମିଳିଥାଏ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ ଆଚ୍ଛା ବର୍ତ୍ତମାନ ଦେଖ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ କେଉଁ ଗୁଡ଼ିକ ପ୍ରଯୁଜ୍ୟ

ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କୋଡିଏ ନମ୍ବର ପ୍ରଶ୍ନ ଅର୍ଥଶାସ୍ତ୍ରରେ ଦର କହିଲେ କଣ ବୁଝାଏ ଓକେ ଉତ୍ତର କଣ ହବ ପିଲାମାନେ ଉତ୍ତର ହବ ମନେ ରଖ ପିଲାମାନେ ଅପସନ ସି ହବ ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ ଅର୍ଥଶାସ୍ତ୍ରରେ ଦର କହିଲେ କେବଳ ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ବୁଝାଇଥାଏ ମନେ ରଖ ପିଲାମାନେ ଏକୋଇଶ ନମ୍ବର ପ୍ରଶ୍ନ ଦେଖ ପିଲାମାନେ ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ ଅଟେ ହୀରାକୁଦ ଡ୍ୟାମ୍ ଆମର କେଉଁ ସମ୍ପଦ ପଦବାଚ୍ୟ ହୀରାକୁଦ ଡ୍ୟାମ୍ଟା ହେଉଛି ଆମର ଅପସନ୍ ଏ ଜାତୀୟ ସମ୍ପଦ ପଦବାଚ୍ୟ ନ୍ୟାସନାଲ୍ ୱେଲ ହେଉଛି ଆମର ହୀରାକୁଦ ଡ୍ୟାମ୍ ଜାତୀୟ ସମ୍ପଦ ଓକେ ବାଇଶ ନମ୍ବର ପ୍ରଶ୍ନ ଦେଖ ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍ କେଉଁ ଦ୍ରବ୍ୟ ଅଟେ ଅତ୍ୟାବଶ୍ୟକ ଦ୍ରବ୍ୟ ନା ବିଳାସ ଦ୍ରବ୍ୟ ନା ଆରାମଦାୟକ ଦ୍ରବ୍ୟ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ ଭାରତୀୟ ଅଧ୍ୟାପକ ପାଇଁ ମୋଟର କାର୍ ଓକେ ଅଧ୍ୟାପକ ପାଇଁ ମୋଟର କାର୍ ତା'ର କ'ଣ ନା ଏଇଟା ହେଉଛି ଆରାମଦାୟକ ଦ୍ରବ୍ୟ ଅପସନ୍ ସି ଆରାମଦାୟକ ଦ୍ରବ୍ୟ ହେଉଛି ହେଉଛି ସଠିକ ଉତ୍ତର ପ୍ରବର୍ତ୍ତନ ଲିଖିତ ମଧ୍ୟରୁ କେଉଁଠି ଅର୍ଥନୈତିକ ଦ୍ରବ୍ୟ ନୁହେଁ ହାତ ବନ୍ଧା ଘଡ଼ି ମାଲିକ ରହୁଥିବା ବାସଗୃହ ସହରର ପାଇପ୍ ପାଣି ବାୟୁମଣ୍ଡଳ ଅମ୍ଳଜାନ অকে সঠিক উত্তৰ কণ হ'ব নাট বন্ধা গঢ়ি এইটো হ'ল অৰ্থনীতি দ্ৰব্য কাৰণ আমি আকৌ যদি কি পইচা পঢ়ি থাকে কি মালিক ৰচগৃহ আমি যদি কাঘৰে ৰা দাব পাৰিব না নাই চহৰৰ পাইপ পাণি মধ্য পইচা দাব পাৰিব কিন্তু বায়ুমণ্ডলৰ অম্লজান অ'কে ବାୟୁମଣ୍ଡଳର ଅମ୍ଳଜାନ ହେଉଛି କ'ଣ ନା ଅର୍ଥନୈତିକ ଦ୍ରବ୍ୟ ନୁହେଁ ଏହା ହେଉଛି ଏକ ମୁକ୍ତ ଦ୍ରବ୍ୟ ଅଟେ ଅପସନ୍ ଡି ହେଉଛି ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଦେଖ ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ସମ୍ପଦ ନୁହେଁ ଆମ୍ବ ବଗିଚା ନା ତୁମ ହାତ ବନ୍ଧା ଘଡ଼ି ନା ମୋଟର କାର୍ ନା ପଦ୍ମଶ୍ରୀ ଉପାଧି ଓକେ ସଠିକ ଉତ୍ତର କ'ଣ ହେବ ନା ସଠିକ ଉତ୍ତର ହେବ ଅପସନ୍ ଡି ପଦ୍ମଶ୍ରୀ ଉପାଧିଟା ହେଉଛି କ'ଣ ନା ସମ୍ପଦ ପଦବାଚ୍ୟ ନୁହେଁ ସେ ପଚିଶ ନମ୍ବର ପ୍ରଶ୍ନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ୍ୟ ଦ୍ରବ୍ୟ ଓକେ ଚାଉଳ କୀଟନାଶକ ଔଷଧ ଟ୍ରାକ୍ଟର ରାସାୟନିକ ସାର ଉପଭୋଗ୍ୟ ଦ୍ରବ୍ୟ କାହାକୁ ଆମେ ଉପଭୋଗ କରିପାରିବା ଓକେ କାହାକୁ ଆମେ ଉପଭୋଗ କରିପାରିବା ନା ସଠିକ ଉତ୍ତର ହେବ ଅପସନ୍ ଏ ଚାଉଳ ହେଲା চাউল আমি খাইপাৰ চাউল আমি ৰোষ কৰি ভাত মানে কৰি খাই পাৰিবা নাই তাক উপভোগ কৰি পাৰিবা কনজুম কৰি পাৰিবা কিন্তু কীটনাশক ঔষধ ট্ৰাক্টৰ ৰাসায়নিক সাৰ কোনো আমি কনজু কনজুম কৰি পাৰ উপভোগ কৰি পাৰিবা কিন্তু কৰি পাৰিবা নাই এই হ'ল যে আমি ভাত কৰি খাই পাৰিবা উপভোগ কৰি পাৰিবা সেইটোৱে উপভোগ্য দ্ৰব্য অকে পৰৱৰ্তী প্ৰশ্ন দেখা পেলাই মানে ছবিশ নম্বৰ প্ৰশ্ন ନିମ୍ନକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ କ'ଣ ଉତ୍ପାଦନ କରାଯିବ କିଭଳି ଉତ୍ପାଦନ କରାଯିବ କେତେ ପରିମାଣରେ ଲାଭ ମିଳିବ କାହା ପାଇଁ ଉତ୍ପାଦନ କରାଯିବ ସଠିକ ଉତ୍ତର କ'ଣ ହେବ ନା ସଠିକ ଉତ୍ତର ହେବ ଅପସନ୍ ସି କେତେ ପରିମାଣରେ ଲାଭ ମିଳିବ ଇଏ ହେଉଛି କ'ଣ କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ କ'ଣ ଉତ୍ପାଦନ କରାଯିବ କିଭଳି ଉତ୍ପାଦନ କରାଯିବ କାହା ପାଇଁ ଉତ୍ପାଦନ କରାଯିବ ଓକେ ଇଏ ହେଉଛି କ'ଣ ନା କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା କିନ୍ତୁ କେତେ ପରିମାଣରେ ଲାଭ ମିଳିବ ଏଇଟା ହେଉଛି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ସତେଇଶ ନମ୍ବର ପ୍ରଶ୍ନ ଅବାଧ ଲବ୍ଧ ଦ୍ରବ୍ୟ ହେଉଛି କ'ଣ ଅପସନ୍ ଅଛି କ'ଣ ନା ମାନବିକ ପରିଶ୍ରମର ଫଳ ପ୍ରକୃତିର ମୁକ୍ତ ଅବଦାନ ପାଉଣା ବା ଦର ନ ଦେଇ ମିଳିଥାଏ ଉଭୟ ଏ ଓ ବି ସେ କହୁଛି ଉଭୟ ଏ ଓ ବି ସଠିକ ଉତ୍ତର କ'ଣ ହେବ ସଠିକ ଉତ୍ତର ହେବ ଅପସନ୍ ଡି ହେବ ଉଭୟ ଏ ଓ ବି ଅବାଧ ଲବ୍ ଅବାଧ ଲବ୍ଧ ଦ୍ରବ୍ୟ ହେଉଛି ମାନବିକ ପରିଶ୍ରମର ଫଳ ଏବଂ ପ୍ରକୃତିର ମୁକ୍ତ ଅବଦାନ ଓକେ ସଠିକ ଉତ୍ତର ହେବ ଅପସନ୍ ଡି ଓକେ ଉଭୟ ଏ ଓ ବି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ଅଠେଇଶ ନମ୍ବର ପ୍ରଶ୍ନ ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ଉତ୍ପାଦକ ଦ୍ରବ୍ୟ କଞ୍ଚାମାଲ ନା ପୁସ୍ତକ ପୋଷାକ ନା ତୁମର ହାତ ବନ୍ଧା ঘড়ি ওকে উৎপাদক দ্রব্য তামানে মানে কেউ দ্রব্যর আমি কেউ জিনিসটা আমি দে তা আমি সেপাদন কিছু করে পারা ওকে তা কোণ কঞ্চামাল কঞ্চামাল না কঞ্চামাল সে উৎপাদন করে পার কিন্তু পুস্তক পোষাক তোমার হাতভন্ধা ঘড়ি সে অলরেডি কোণ মানে তো কিন্তু কঞ্চামাল আইকি যেকোন যা প্রডক্ট আমি তো ওকে সেটা হচ্ছে উৎপাদক দ্রব্য ଓକେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଠି ଅନ୍ତିମ ଦ୍ରବ୍ୟ ଅଟେ ଲୁହାପଥର କୋଇଲା ଇସ୍ପାତ ଟ୍ରାକ୍ଟର ଓକେ ସଠିକ୍ ଉତ୍ତର କ'ଣ ହେବ ସଠିକ ଉତ୍ତର ହେବ ଟ୍ରାକ୍ଟର ଟ୍ରାକ୍ଟରଟା ହେଉଛି ଅନ୍ତିମ ଦ୍ରବ୍ୟ ପରବର୍ତ୍ତ ଶେଷ ପ୍ରଶ୍ନ ଦେଖ ପିଲାମାନେ ଅର୍ଥଶାସ୍ତ୍ରରେ ଉପଯୋଗିତା ଅର୍ଥ କ'ଣ ଓକେ ଅପସନ୍ କ'ଣ ଦେଇଛି ନା ଦ୍ରବ୍ୟର ଅଭାବ ପୂରଣ କ୍ଷମତା ଦ୍ରବ୍ୟର ଉପାଦେୟତା ଦ୍ରବ୍ୟରୁ ମିଳୁଥିବା ଆନନ୍ଦ ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ ଓକେ ସଠିକ୍ ଉତ୍ତର କ'ଣ ହେବ ନା ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ ଅର୍ଥଶାସ୍ତ୍ରରେ ଉପଯୋଗିତା ବୋଲି କୁହାଯାଏ ଅପସନ୍ ଏ ଓକେ ଅପସନ୍ ଏ ହେଉଛି ସଠିକ ଉତ୍ତର ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ ହେଉଛି କ'ଣ ନା ଅପସନ୍ ଏ ଦ୍ରବ୍ୟର ଅଭାବ ପୂରଣ କ୍ଷମତାକୁ କୁହାଯାଏ ଉପଯୋଗିତା ଓକେ ପିଲାମାନେ ଆଜି ପାଇଁ ଏତିକି ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବା ଆଉ ଏକ ସବଜେକ୍ଟର ପ୍ରଶ୍ନ ଉତ୍ତର ବା ଏମ ସିକୁ ଆଲୋଚନା ଓକେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ କହିଲି ମାନେ ରହୁଛି ଥ୍ୟାଙ୍କ